ଶରୀରରେ ଅସହାୟ ଯନ୍ତ୍ରଣା କିନ୍ତୁ ମନରେ ଅପାର ଶକ୍ତି, ପ୍ରଚଣ୍ଡ ରୌଦ୍ରତାପ ଆଉ ମାଙ୍କ ପାଇଁ କଠିନ ସାଧନା। ଏଇଟା ହଉଛି ଆମ ଗଞ୍ଜାମର ଅସଲ ପରିଚୟ ମେରୁ ଯାତ୍ରା। ନମସ୍କାର, ଆଜି ପଣା ସଂକ୍ରାନ୍ତି, ଆମ ଓଡିଆଙ୍କ ନୂଆ ବର୍ଷ। କିନ୍ତୁ ଆମ ଗଞ୍ଜାମରେ ଆଜିର ଦିନଟା ବହୁତ ଖାସ। ଆମ ଗାଁର ଦଣ୍ଡୁଆ ମାନଙ୍କ 13 ଦିନର ବ୍ରତ ଆଜି ଶେଷ ହେବାକୁ ଯାଉଛି। ତେଣୁ ପ୍ରଥମେ ଭାଇମାନଙ୍କ ସହ ଦଣ୍ଡୁଆଙ୍କ ପଛରେ ଭୋଗ ଗୋଟାଇବା କାର୍ଯ୍ୟରେ ଲାଗିଗଲୁ। ଏବେ ଆରମ୍ଭ ହେଲା ଧୂଳି ଦଣ୍ଡ। ପାଦ ତଳେ ଗରମ ବାଲି, ଦେହରେ ଧୂଳିର ପ୍ରଲେପ। ତଥାପି ଦଣ୍ଡୁଆଙ୍କ ମୁହଁରେ ସେଇ ଭକ୍ତି ଭରା ହସ। ଢୋଲ ଆଉ ମହୁରୀର ତାଳେ ତାଳେ ଆଜି ପୁରା ଗାଁ ଉତ୍ସବ ମୁଖର। ଧୂଳିରୁ ଜନ୍ମ ଆଉ ଧୂଳିରେ ହିଁ ସମର୍ପଣ। ଗଞ୍ଜାମ ମାଟିରେ ଦଣ୍ଡୁଆ ମାନେ ଯେତେବେଳେ ଲୋଟି ପଡନ୍ତି ସେତେବେଳେ ଲାଗେ ସତେ ଯେମିତି ମାଙ୍କ ଆଶୀର୍ବାଦ ସେମାନଙ୍କ ଶରୀରରେ ଶକ୍ତି ସଞ୍ଚାର କରୁଛି। ଧୂଳିଦଣ୍ଡ ପରେ ଏବେ ପାଣି ଦଣ୍ଡର ପାଳି। କଠିନ ପରିଶ୍ରମ ପରେ ଦଣ୍ଡୁଆ ମାନେ ପାଣିରେ ନିଜ ଶରୀରକୁ ଶୀତଳ କରୁଛନ୍ତି। ପାଣିର ପ୍ରତିଟି ଛିଟା ସେମାନଙ୍କ ଥକାପଣକୁ ମେଣ୍ଟାଇ ଦଉଛି। ପାଣି ଦଣ୍ଡ ପରେ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ମେରୁ କୁଚା। ମନ୍ଦିର ପ୍ରାଙ୍ଗଣରେ ଜୟ ମା କାଳୀ ଧ୍ୱନିରେ ପରିବେଶ ପୁରା ଭକ୍ତିମୟ ହୋଇ ଉଠୁଛି। 13 ଦିନର ଏହି କଠିନ ସାଧନା ଆଜି ମାଙ୍କ ପାଖରେ ସଫଳ ହୋଇଛି। ମାଙ୍କ ଆଶୀର୍ବାଦ ଆଜି ପୁରା ଗାଁ ଉପରେ ବରସି ପଡୁଛି। ଜୟ ମା କାଳୀ। ଏବେ ବେଲପଣା ପିଇ ମୁଁ ବି ଭିଡିଓକୁ ଏଇଠି ଶେଷ କରୁଛି। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଶୁଭ ନବବର୍ଷ।